ସାଦର ପ୍ରଣାମ। ଆସନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା ପିଲା ତା ପ୍ରତିଭା କେତେବେଳେ ପ୍ରକାଶ କରେ। ପିଲାଙ୍କୁ ଗଢ଼ିବାର ଏକ ନିଆରା ମନ୍ତ୍ର। ଆମେ ସମସ୍ତେ ଜାଣିଅଛୁ କଳିକା ବହୁ ସମ୍ଭାବନାର କୁସୁମଟିଏ। ପିଲା ପ୍ରତିଭାର ଗଡ଼ ବଗ ଭଳି ଲୁଚାଇ ରଖିଥାଏ। ତେବେ ଆସନ୍ତୁ ଜାଣିବା ଏହି ସୁନ୍ଦର କାହାଣୀଟିରେ। ଈଶ୍ୱରଙ୍କ ସୃଷ୍ଟିରେ ପ୍ରତିଟି ମାନବ ଶିଶୁ ସ୍ୱତନ୍ତ୍ର। ଏଭଳି ଏକ ମାନବ ଶିଶୁ ନାହିଁ ଯାହା ପାଖରେ ପ୍ରତିଭା ନାହିଁ। ଏହି ପ୍ରତିଭା ଜନ୍ମଗତ ତଥା କର୍ମଗତ ବି ହୋଇଥାଏ। ଆଉ ବାସ୍ତବରେ ଯଦି ଶିକ୍ଷା ଆଉ ପ୍ରତିଭା ମା ଗର୍ଭରୁ ସୃଷ୍ଟି ହେଉନଥାନ୍ତା ତେବେ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିପାରିନଥାନ୍ତେ। ପୁରାଣ ଶାସ୍ତ୍ରରେ ଏହାର ଅନେକ ଦୃଷ୍ଟାନ୍ତ ରହିଅଛି। ଧର୍ମପଦ ପିତାଙ୍କ ସଂସ୍ପର୍ଶରେ ନ ଆସି ମଧ୍ୟ କାରିଗରୀ କୌଶଳ ଜାଣିଥିଲା। ବକଟେ ପିଲା ହୋଇ ବାଜିରାଉତ ବଢ଼ିଲା ନଈରେ ସବୁଠାରୁ ଭଲ ନାଆ ଚଳାଇ ପାରୁଥିଲା। ରାବଣଙ୍କ ପିତା ଥିଲେ ପଣ୍ଡିତ ମହାଜ୍ଞାନୀ ବିଶ୍ରବା ଋଷି, ମାତ୍ର ମାତା ଥିଲେ ରାକ୍ଷସୀ ନିକଷା। ଥରେ ନିକଷା ବିଶ୍ରବାଙ୍କୁ ପଚାରିଲେ, କୁମ୍ଭକର୍ଣ୍ଣ କେବଳ ମାସ ମାସ ଶୋଇ ରହୁଛି, ମଦମାଂସ ଭକ୍ଷଣ କରୁଥିବା ବେଳେ ବିଭୀଷଣର ଆଚରଣ ସମ୍ପୂର୍ଣ୍ଣ ଶାନ୍ତ ସରଳ ଈଶ୍ୱର ପ୍ରତି ସମର୍ପିତ ହେଲା କେମିତି? ଦୁହେଁ ମୋ ଗର୍ଭରୁ ଜାତ ହୋଇ ଭିନ୍ନ ଭିନ୍ନ ହେଲେ କେମିତି? ବିଶ୍ରବା ଋଷି କହିଲେ, ଯେତେବେଳେ କୁମ୍ଭକର୍ଣ୍ଣକୁ ତୁମେ ଗର୍ଭରେ ଧାରଣ କଲ ସେତେବେଳେ ତୁମେ ଅଧିକ ମଦମାଂସ ଭକ୍ଷଣ କରି ଅଧିକ ସମୟ ଶୋଇ ରହୁଥିଲ। ଏଣୁ କୁମ୍ଭକର୍ଣ୍ଣର ସ୍ୱଭାବ ଠିକ୍ ସେମିତି ହେଲା। ଆଉ ବିଭୀଷଣ ଗର୍ଭରେ ଥିବାବେଳେ ତୁମେ ମୋ ପରାମର୍ଶ ଗ୍ରହଣ କରି ଉତ୍ତମ କାର୍ଯ୍ୟ ପୂଜା ସେବା ଦାନ ଆଦିରେ ମନୋନିବେଶ କଲ। ଏଣୁ ବିଭୀଷଣର ସ୍ୱଭାବ ଠିକ୍ ସେମିତି ହେଲା। ଏଣୁ ଗୋଟେ ସନ୍ତାନ ପଛରେ ମାର ଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମାଜ ଯାହାକୁ ହେୟ ମନେ କରେ, ଦୁର୍ବଳ ଭାବେ ସେମାନଙ୍କ ମଧ୍ୟରୁ ଅନେକ ବହୁ ଅସମ୍ଭବକୁ ସମ୍ଭବ କରି ଦେଖାଇଅଛନ୍ତି। ଅନ୍ଧକବି ଭୀମ ଭୋଇ, ସୁରଦାସ, ହେଲେନ କେଲର ଏହାର ଜ୍ୱଳନ୍ତ ଉଦାହରଣ। ଆମେ ଅନେକ ସମୟରେ ଅନ୍ୟକୁ ସୁଯୋଗ ଦେବା ଆଗରୁ ସେମାନଙ୍କୁ ଅଯୋଗ୍ୟ ଓ ଅସମର୍ଥ ମଣିଥାଉ, ଯାହା ଆମ ପାଇଁ ସବୁଠାରୁ ବଡ଼ ବୋକାମି। ଗୋଟିଏ ସକାରାତ୍ମକ ଭାବନା ଆଉ ପ୍ରୀତିପୂର୍ଣ୍ଣ ପ୍ରେରଣା ଗୋଟିଏ ଅସମର୍ଥ ମନକୁ ମଧ୍ୟ ସମର୍ଥ କରିଦିଏ। ଆସନ୍ତୁ ଏ ସମ୍ପର୍କରେ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଥରେ ଜଣେ ମାଲିକ ଗୋଟିଏ ବଗ ମାରି ତାଙ୍କ ରୋଷେଇଆକୁ ଦେଲେ। କହିଲେ, ଏହାକୁ ସୁନ୍ଦର କରି ରୋଷେଇ କଲେ ମୁଁ ଖାଇବି। ରୋଷେଇଆ ଅତି ଯତ୍ନରେ ରୋଷେଇ କଲେ। ରୋଷେଇ ସାରି ରୋଷେଇଆ ଭାବିଲେ କେମିତି ସ୍ୱାଦଯୁକ୍ତ ହୋଇଛି ଟିକେ ଚାଖି ଦେଖିବି। ରୋଷେଇଆ ବଗର ଗୋଡ଼ରୁ ପୁଳାଏ ମାଂସ ଆଣି ଖାଇଲା। ତାକୁ ଭାରି ସ୍ୱାଦିଷ୍ଟ ଲାଗିଲା। ଟିକିଏ ଟିକିଏ ଚାଖି ଚାଖି ରୋଷେଇଆ କ'ଣ କଲା ନା ବଗର ଗୋଟିଏ ଗୋଡ଼ ପୁରା ଖାଇଦେଲା। କିଛି ସମୟ ପରେ ମାଲିକ ଖାଇବାକୁ ବସିଲେ। ରୋଷେଇଆ ବଗକୁ ପ୍ଲେଟରେ ଏମିତି ସଜାଇ ରଖିଲା ଯେମିତି ଗୋଟିଏ ଗୋଡ଼ ନଥିବା କଥା ମାଲିକ ଜାଣିପାରିବେ ନାହିଁ। ମାଲିକ ଖାଇବା ସମୟରେ ଖାଉ ଖାଉ ଦେଖିଲେ ବଗର ଗୋଟିଏ ଗୋଡ଼ ନାହିଁ। ରୋଷେଇଆକୁ ଡାକି ପଚାରିଲେ। ରୋଷେଇଆ କହିଲା, ଆଜ୍ଞା, ମୁଁ ତ ଜାଣିଛି ବଗର ଗୋଟିଏ ଗୋଡ଼ ବୋଲି। ମାଲିକ ଚମକି ପଡ଼ିଲେ। କହିଲେ, ଜନ୍ମରୁ ମୁଁ ଦେଖି ଆସିଛି ବଗର ଦୁଇଟି ଗୋଡ଼। ରୋଷେଇଆ ଯୁକ୍ତି କଲା, ବଗର ଗୋଟିଏ ହିଁ ଗୋଡ଼। ମାଲିକ ଖାଇସାରିବା ପରେ ରୋଷେଇଆକୁ ସାଥିରେ ନେଇ ପୋଖରୀ ତୁଠକୁ ଗଲେ। କହିଲେ, ଦେଖ, ଧାଡ଼ି ଧାଡ଼ି ବଗ ସବୁ ବସିଛନ୍ତି।
आमे जानिछु बग सबुबेले गोटिए गोड़ लुचाई गोटिए गोड़े छिड़ा होइथाए, ठीक जेमिति छवि रे दर्शा जाइछि। एणु रोसेया मानिबाकु नाराज जे बगर दुईटी गोड़। गोटिए गोड़े छिड़ा होइथिबा बगंकु देखि रोसेया कहिला, देखिले तो आज्ञा, देखंतु सबु बगर गोटिए लेखाएं गोड़। मालिक कहिले, देखिबु देख। एहा कही दुई हातरे ताड़ी बजाइले। ताड़ी शब्द शुणी बग माने चमकी पड़ी लुचाइथिबा गोड़ बाहर करी छिड़ा हेले। मालिक कहिले, देखिलु तो बगर गोटिए ना दुईटी गोड़, एबे देख। रोसेया कहिला, आपण खाइबा समय रे ताड़ी बजाई नथिले, एणु बगर अन्य गोड़ देखागला नाही। आपण जदि खाइबा समय रे ताड़ी बजाई थांते ताहले बगर दुईटा गोड़ देखा जाई थांता। मालिक चमकी पड़िले, कहिले, ए धृत रोसेया को पारी हेबो नाही। ठीक बग तार गोड़ लुचाई रखिला भली आम पिला माने तांकर प्रतिभार गोड़ सबुबेले लुचाई रखंती। सेमाने बहु समय रे तांको आडू प्रतिभा को प्रकाश करने को चाहती नहीं। बेले बेले भयरे आउ बेले बेले लज्जारे, बेले बेले भयरे आउ बेले बेले लज्जारे तांकर प्रतिभा कथा प्रकाश करती नहीं। एणु तांको प्रतिभार गोड़ काढ़िबा पाई आमको सर्वदा तांको छोट छोट काम को प्रशंसार ताड़ी बजाइबा उचित। आउ एई प्रशंसार ताड़ी बजाइले ही तांकर प्रतिभार गोड़ सामना को आसिबो। तांकु भयभीत अथवा निंदा करिबा नाही।